ପ୍ରଶ୍ନ ପିଲେ ଏବଂ କ ନମ୍ବରରେ ରହିଛି ପିଲାମାନେ 2/3 ଏବଂ ଖ ନମ୍ବରରେ ରହିଛି ପିଲାମାନେ 3/5 ଏବଂ ଗ ନମ୍ବରରେ ରହିଛି ପିଲାମାନେ 7/2। ତମେ ଦେଖିପାରିବ ସ୍କ୍ରିନରେ ପ୍ରଶ୍ନ। ତ ପ୍ରଥମେ ଆମେ 2/3 କୁ ସଂଖ୍ୟା ରେଖାରେ ଆମେ ସ୍ଥାପନ କରିବା। କାହାକୁ ପିଲାମାନେ? ପ୍ରଥମେ 2/3 କୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା। ତ ତମେ ଦେଖିପାରୁଥିବ ପିଲେ ଏଇଟା ହଉଛି ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା। କେଉଁ ଭଗ୍ନ ସଂଖ୍ୟା ପିଲେ? ଏଇଟା ହଉଛି ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ତ ପ୍ରକୃତ ଭଗ୍ନ ସଂଖ୍ୟା ସବୁବେଳେ 0 ଏବଂ 1 ର ମଧ୍ୟରେ ରହେ। ତେଣୁକରି ପିଲାମାନେ ଆମେ କଣ କରିବା? ଗୋଟେ ସଂଖ୍ୟା ରେଖା ଅଙ୍କନ କରିବା। ସଂଖ୍ୟା ରେଖାର ପ୍ରଥମରେ 0 ଏବଂ ଶେଷରେ 1 ଲେଖିବା। ପ୍ରଥମରେ କଣ ଲେଖିବା? 0 ଶେଷରେ 1 ଲେଖିବା। ତାପରେ ଆମକୁ କଣ ପିଲେ? ଏଇଟା ହଉଛି ହର। ହର ଆମକୁ କେଉଁ କାମରେ ଆସେ? ହର ଆମକୁ ଭାଗ କରିବା କାମରେ ଆସେ। ଏବଂ ଲବ କେଉଁ କାମରେ ଆସେ? ମୁଁ ଆଶା କରୁଛି ତମେ ମାନେ ପୂର୍ବ ପାଳି ଗୁଡ଼ିକୁ ଠିକ ହିସାବରେ ଦେଖିଛ। ଯଦି ଦେଖିନାଅ ପିଲେ ଏଇ ନମ୍ବର ଗୁଡ଼ିକ କରିବା ପୂର୍ବରୁ ତମେ ପୂର୍ବ ପାଳି ଗୁଡ଼ିକୁ ଦେଖିବ, ତାହେଲେ ଏଇ ନମ୍ବର ଗୁଡ଼ାକ ଠିକ ହିସାବରେ ଆମେ ବୁଝିପାରିବା। ତ ହର କୋଉ କାମରେ ଆସେ ପିଲେ? ହର ଭାଗ କରିବା କାମରେ ଆସେ ଏବଂ ଲବ ଲେଖିବା କାମରେ ଆସେ। ଲବ କୋଉ କାମରେ ଆସେ? ଲେଖିବା କାମରେ ଆସେ। ତ ଆମେ କଣ କରିବା? ଏଇ ସଂଖ୍ୟା ରେଖାକୁ ଆମେ ସମାନ ତିନି ଭାଗରେ ଗୋଟେ ମାର୍କ କରିଦେବୁ। ଏଠି ଗୋଟେ ମାର୍କ କରୁଛି। ଯେତେବେଳେ ଗୋଟେ ମାର୍କ କରିଦେଉଛି ପିଲେ ସଂଖ୍ୟା ରେଖା ସମାନ ତିନି ଭାଗରେ ବିଭକ୍ତ କରାଯାଇଛି। ସମାନ ତିନି ଭାଗରେ ବିଭକ୍ତ ହେଇଯାଉଛି। ଏଇଟା ଗୋଟେ ଭାଗ ପିଲେ ଏଇଟା ଗୋଟେ ଭାଗ ପିଲେ ଏଇଟା ଗୋଟେ ଭାଗ। ତାପରେ ହରର କାମ ସହିତ ଲବ ଭାଗକୁ ଯିବା। ଲବର କାମ କଣ ପିଲେ? ଲେଖିବା କାମରେ ଆସେ। ତ ଏଇଟା ଯୋଉ 2 ଅଛି ପିଲେ ଆମେ ଦୁଇ ଭାଗରେ ଆମେ ଲେଖିବା। ତୃତୀୟ ଭାଗ ପାଖରେ ଆମେ ଲେଖିବା। ଏଇଟା ହଉଛି ପିଲେ 2/3। ବୁଝିଲା ପିଲେ? ଏଇଟା ହେଲା ସଂଖ୍ୟା ରେଖା। ଯଦି ଆଗକୁ ଯିବା ପିଲେ ଆମେ 2 ପାଉଛୁ, 3 ପାଉଛୁ, 4 ପାଉଛୁ। ସେଇ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଆଉ ଆମେ ଏଠି ଲେଖିବା ନାହିଁ। ଆମେ 0 ଓ 1 ର ମଝିରେ ରହିଥିଲେ 0 ଓ 1 ର ମଝିରେ ଜିନିଷକୁ ଆମେ ଠିକ ହିସାବରେ ଲେଖିବା। ତାପରେ ଯିବା ପିଲେ ଖ ନମ୍ବର। ଖ ନମ୍ବରରେ ଆମେ ପାଉଛୁ ପିଲେ 3/5। ଖ ନମ୍ବରରେ ଆମେ କେତେ ପାଉଛୁ ପିଲେ? 3/5 ପାଉଛୁ। ତ ଆମେ ପ୍ରଥମେ ଜାଣିବା ଯେ 3/5 କୁ ଆମେ କିପରି ରିପ୍ରେଜେଣ୍ଟ କରିବା ସଂଖ୍ୟା ରେଖାରେ। ଫାର୍ଷ୍ଟ ଆମେ ସଂଖ୍ୟା ରେଖା ଡ୍ର କରିବା ପିଲେ। ଏଇଟା ଯେହେତୁ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ପିଲେ 3/5 ଯେହେତୁ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା, ସର୍ବଦା ପ୍ରକୃତ ଭଗ୍ନ ସଂଖ୍ୟା 0 ଏବଂ 1 ମଧ୍ୟରେ ରହେ। ତାପରେ ହର କୋଉ କାମରେ ଆସିବ ପିଲେ? ହର ଭାଗ କରିବା କାମରେ। ତ ସମାନ 5 ଭାଗରେ ଆମେ ସଂଖ୍ୟା ରେଖାକୁ ଭାଗ କରିବା। 1, 2, 3, 4 ଏବଂ 5 ସମାନ 5 ଭାଗ ହେଇଗଲା ପରେ ପିଲେ ଆମକୁ ଲବକୁ ଲେଖିବା। ଲବ ଯାହା ଅଛି ପିଲେ ସେଇ ଭାଗରେ ଆମେ 3/5 କୁ ଲେଖିବା। 1, 2, 3 ଯେହେତୁ 3 ଅଛି ପିଲେ ଆମେ ଏଠି 3/5 ଲେଖିବା। ଏଇଟା ହେଇଯିବ ପିଲେ 3/5 କୁ ଆମେ ସଂଖ୍ୟା ରେଖାରେ ଦର୍ଶାଇଛୁ। ତାପରେ ଯିବା ପିଲେ ଗ ନମ୍ବର। ଗ ନମ୍ବର ପ୍ରଶ୍ନ ରହିଛି ପିଲେ 7/2। ଯେହେତୁ ଏଇଟା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ପିଲେ ପ୍ରଥମେ ଆମେ ଚେଷ୍ଟା କରିବା ବା ପ୍ରଥମେ ଆମେ କରିବା ଏହାକୁ ଗୋଟେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ପ୍ରଥମେ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ଦେଇଥିଲେ ତମେ କଣ କରିବ? ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। 2, 3 자 6 ପିଲେ 6 ରୁ 1 7। ତ ଏଇଟା ହେଇଯିବ 7/2। 7/2 କୁ ଆମେ ଏଇ ହିସାବରେ ଆମେ ରିପ୍ରେଜେଣ୍ଟ କରି ପ୍ରକାଶ କରିପାରିବା ମିଶ୍ର ଭଗ୍ନ ସଂଖ୍ୟାରେ। ତମେ ଦେଖିପାରୁଥିବ 2, 3, 6, 6, 1, 7, 7/2 ହେଇପାରୁଛି। ତାପରେ ଆମେ ଦେଖିବା ପିଲେ ତାର ପୂର୍ଣ୍ଣ ଭାଗକୁ। ଯେହେତୁ ଏଠି ପୂର୍ଣ୍ଣ ଭାଗ ଆମେ 3 ପାଉଛୁ ପିଲେ ତେଣୁକରି ଯେତେବେଳେ ଆମେ ସଂଖ୍ୟା ରେଖା ଡ୍ର କରିବୁ ଏଇ ଯୋଉ ସଂଖ୍ୟା ବା 7/2 ସେ 3 ଏବଂ ତାର ପରବର୍ତ୍ତୀ